ନମସ୍କାର, ମୁଁ ହେଉଛି ଲାଲମୋହନ। ଆଉ ଆମ ପଟେ ବର୍ଷା ହେଉଛି। ଆଉ ଆମେ ଗତକାଲିରୁ ଦେଖୁଛୁ ଭିଡ଼ିଓ ମାଧ୍ୟମରେ, ଆମ ଆସାମରେ ହେଲା ଗତ 2 ଦିନ ଧରି ବନ୍ୟା ହେଉଛି। ଆଉ ଆଉ ଲୋକମାନେ ବି ବହୁତ ମରିଲେ ବନ୍ୟାରେ। ଆଉ ଆଉ ସେଇ ପରିସ୍ଥିତି ବି ଆସିଛି ଆମ ବାଲେଶ୍ୱର ସହରରେ, ଯାହାକି ଆମକୁ ବହୁତ ଦୁଃଖ ଲାଗୁଛି। ଆଉ ଆମ ବାରିପଦାରେ ବି ସେ ସ୍ଥିତି ନ ଆସୁ। ଆଉ ଆଉ 12 ଘଣ୍ଟା, ଆଉ 12 ଘଣ୍ଟା ମଧ୍ୟରେ ଆମ ବାରିପଦାରେ ବି ଲାଗୁଛି ଯେମିତି ବନ୍ୟା ହେବାର ସମ୍ଭାବନା ଅଛି। ଆଉ ଆମେ ଆଶା କରୁଛୁ ଯେ ସରକାର ପାଖରେ କିଛି ସୁବିଧା ଯୋଗାଇ ଦିଅନ୍ତୁ। ଆଉ ଯେଉଁ ଆସାମରେ ହେଇଛି, ତା ପ୍ରତି ସରକାର କଠୋର ନିଷ୍ପତ୍ତି ନିଅନ୍ତୁ। ଆଉ ବାଲେଶ୍ୱରରେ ଯେଉଁମାନେ ବନ୍ୟାରେ ମାନେ ରୁମ୍କୁ ପାଣି ଗୁଡ଼ା ପଶିଯାଇଛି, ସରକାର ସେ ପ୍ରତି ଧ୍ୟାନ ଦିଅନ୍ତୁ ଆଉ ସେଥିପ୍ରତି ସତର୍କ ହୁଅନ୍ତୁ ଲୋକମାନେ ବି। ଆଉ ଆମେ ଆଶା କରୁଥିବୁ ଯେ ଭଗବାନ ପାଖରୁ ପ୍ରାର୍ଥନା କରୁଛୁ ଯେ ଆମେ ସମସ୍ତେ ଭଲରେ ଥାଆନ୍ତୁ କି ଆମେ ଆଶା କରୁଛୁ ଯେ ବନ୍ୟାଟାକୁ ଯେମିତି କମାଉ, ବର୍ଷାଟାକୁ କମେଇ ଦିଅଉ। ଆଉ ଲୋକମାନେ ବି ସତର୍କ ରୁହନ୍ତୁ ଏଥିପ୍ରତି। ଯେହେତୁ ବି ବନ୍ୟା ହେଉଛି, ସବୁ ବାଟେ ପ୍ରାୟ ବନ୍ୟା ହେଇସାରିଲାନି। ଦେଖିପାରୁଥିବେ, ଆସାମରୁ ଷ୍ଟାର୍ଟ ହେଇକି ଆମ ବାଲେଶ୍ୱର, ବାଲେଶ୍ୱରରୁ ଷ୍ଟାର୍ଟ ହେଇକି ଆହୁରି କୌଣସି ଜାଗାକୁ ବନ୍ୟା ହେଇପାରେ। ସେଥିପ୍ରତି ସତର୍କ ରୁହନ୍ତୁ। ଆମେ ଆଶା କରୁଥିବୁ ସମସ୍ତେ ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ।